ଚାଷୀ ଭାଇମାନଙ୍କର ସବୁଠାରୁ ବଡ଼ ସମସ୍ୟା। ମୃତ୍ତିକାର ନିମ୍ନ ଉତ୍ପାଦକତା, ଦୁର୍ବଳ ମୂଳ ଏବଂ କାଣ୍ଡ ବିକାଶ, କମ୍ ଫଳ ଧାରଣ ଏବଂ ଉଦ୍ଭିଦରେ ପରିବେଶଗତ ଚାପ। ତୁମ ବନ୍ଧୁ ଆଣିଛି ସମାଧାନ। ହ୍ୟୁମିଗୋଲ୍ଡଜିର ଲାଭ ଅଙ୍କୁରଣର ଗତିକୁ ତ୍ରାନ୍ତ କରି ଗଛର ଜୀବନ ଶକ୍ତି ବଢ଼ାଏ। ମୂଳର ଉନ୍ନତ ବିକାଶ କରି ଖତ ଏବଂ ପୋଷକ ତତ୍ ଗ୍ରହଣ କରିବାରେ ସାହାଯ୍ୟ କରେ। ସୁପ୍ତାବସ୍ଥାରେ ଥିବା ତତ୍ଗୁଡ଼ିକୁ ଗ୍ରହଣ କରିବାରେ ସାହାଯ୍ୟ କରେ। ଗଛରେ ଭିଟାମିନ୍ର ମାତ୍ରା ବଢ଼ାଏ। ମାଟିକୁ ଅଧିକ ବାୟୁ ସଞ୍ଚାଳିତ କରି ଉର୍ବରତା ଶକ୍ତି ବଢ଼ାଏ। ମାଟିରେ ପାଣି ରୋକିବାର ଶକ୍ତି ବଢ଼ାଏ। ଫସଲର ସମୁଦାୟ ଉତ୍ପାଦନରେ ଆଶ୍ଚର୍ଯ୍ୟଜନକ ବୃଦ୍ଧି କରେ। ମାତ୍ରା କି ଗ୍ରାମ ପ୍ରତି ଏକର କଦଳୀ, ଆଖୁ ଏବଂ ଫଳ ବଗିଚାରେ କି ଗ୍ରା ପ୍ରତି ଏକର ଉପଯୋଗ କରାଯାଉଥିବା ଫସଲ, କନ୍ଦ ଫସଲ, ଆଳୁ, ପିଆଜ, ମୂଳା, ଶାର୍କକନ୍ଦ, ଅଦା, ହଳଦୀ, ଗାଜର ପରିବା, ବାଇଗଣ, ଲଙ୍କା, ଭେଣ୍ଡି, ପତ୍ରକୋବି, ଫୁଲକୋବି, ଟମାଟୋ, ସିମଳା ଲଙ୍କା, କଖାରୁ, କାକୁଡ଼ି ଏବଂ କଲରା। ଶସ୍ୟ ଫସଲ ଧାନ, ଗହମ, ମକା, ଚଣା, ମୁଗ ଏବଂ ମଟର। ଫଳ ଫସଲ କଦଳୀ, ଆମ୍ବ, ଲିଚୁ, ଅମୃତଭଣ୍ଡା, ଅନାନସ, ତରଭୁଜ, ଅମୃତଭଣ୍ଡା ଏବଂ ଲେମ୍ବୁ, ତୈଳବୀଜ, ସୂର୍ଯ୍ୟମୁଖୀ, ରାଇ, ସୋରିଷ ଏବଂ ରାଶି। ଅନ୍ୟ ଫସଲ ଆଖୁ, ତମାଖୁ, ପାନ।